करना फनाने सा छुआ पिला माई बेसा सब मरी बाहर छडा से किछि बुझियो नि सा चाइना माने की बाहर को लगे जने सा किछि करियो नि ओ पूरा खरा काम करी करी अंडी फाटी गला ओ आउ किछि हबनी कोई ओडे जगह दी बस पड़ी एई डिडी के बसी पड़ीगा का करजु बाडी घरे खटी गडी के लाटी गलानी ए बस दिन आछि सोडा किछि जानी कोन हेति रे कत तो सोडा किछि जाना नहीं ना पथरा काकुडी बाडरे पसी ता कंक्रीट रास्ता घर नहीं कहला किछि जानी ओहो ठीक बे रे हां बजाय हेटे बसला सही कोदा सही कथा तो म भीतर बसियो बाहर बाहर होइतला किंतु आज कोन करिम सकाळे मैं खोली खाई देछि बाहर पारुनी से जो बॉयगरा जे करना पय औषध बाहर करतंती आमे जिबा कोन भागोरी हमका करना हब नहीं रे आज जिबा नहीं जिबा अरे जिबा जल्दी जिबा अरे हमको तो है नहीं हमको तो कैसे तेरे को हम तो बाबा जल्दी कोरोना औषध दे दिंतु बाबा हमें सुनते पैसा अपन बाहर कर बाबा हमको जल्दी दे दिंतु बाबा बाबा हम गाँव में कोरोना पूरा व्यापी गलानी बाबा हम शीघ्र औषध दे दिंतु बाबा दिंतु बाबा दिंतु बाबा बाबा अपेक्षा करो मिलिबो मिलिबो समस्त को मिलिबो अपेक्षार फल बड़ बड़ बोईताल अरे सोनिया ताको बुझा अब तळे पार्टीटा कोन बंद होउनी हां बहुत काटुची तुमको नुआ ना अरे रही जा तो अवस्था देखिलुनी ଆଉ ତ ହଲ ନା आगे सुबेदा सारे और खाली भी नहीं अरे घोड़ा मुआ सुबेदा नुआ सुबोध ମୋ ସତଟା ବହୁତ ପାୱାରଫୁଲ ମୋରେ ଗାଁରୁ ଯାଇକି ମାଳି ସାହିରେ ପହଞ୍ଚିଲାଣି ଯାହାର ନ ଉଠୁଥିବ ବି ତାର ଉଠିଯିବ ବାବା କଣ ଚୁଟି କଣ ଭାବୁଛୁ କିରେ ଯାହାର ବାହାରୁ ନାହିଁ ତାର ବି ବାହାରିବ बाबा कौन ଝାଡା ତ ମନ ଭଲ ନାହିଁ ଯାହାର ମୋଟଉନି ତାର ବି ମୋଟେଇବ बाबा कौन ଦେହ ତୁ ଆଉ କଣ ଭାବୁଛୁ କିରେ ନବୀନ ନବ ନବ ବୋଲି ହଉଛି ଆଉ ତମେ କାହିଁ ଏତେ ବ୍ୟସ୍ତ ମିଳିବ ସମସ୍ତଙ୍କୁ ମିଳିବ ओ बाबा हमको जल्दी दे दिंतु हम गांव परिस्थिति बहुत सांघातिक बाबा बाबा उसे दिया बाबा, दिया सब सारी जगह कोनी यार ओ असुन भाई यार ओ यार कालनी यार तो लगे देखो तू एतर कोन अछि आवे दिखा चल सरी जीव रे आसरे एइटा आसीला ना आसो आरे आज्ञा कोणी की चिल्ली खंडा गाँ रही आमको भी औषध मिल जमा चिंता करूनी हाँ मिल मिल अरे हाड़िया कुना एते दिन पर देखा केमिति कोन कुआ आज्ञा आ तो बड़ व्यवस्था ना आ एते बाटर आसी होने कोन करबा ए जो कोन कोरोना आछि जे हम सब गार फोन हे गेलानी मो माई बाप लातो छाडी मत पळेलेनी कोन करे आति जे आपण तो औषध केमति दियंतु मु एठी कांज बसिछि मु एतरा बज अछि तो छुआ पिला तो माँ तो माई पर किछि भी हबनी हला हम आज्ञा शीघ्र हो दे दियंतु सेपटे के बिल रे बहुत काम पड़िछि अरे सोनिया औषधरा काढी देलु रे दाउजी बसी रही ଆଉ ଏଇଟା ନିଅ ମାଇ ତ ଛୁଆ ପିଲା ସମସ୍ତଙ୍କୁ ଦେଇଦବ ଯାହାକୁ ନ ହେଇଛି ତାକୁ ବି ଦେଇଦବ ଆଉ ହବନି अरे जो दिन खाइबु केमिति ଭଲ ପ୍ରଶ୍ନଟା ପଚାରୁଛୁ ରେ ଶୋଇବା ପରେ ଉଠିବା ପୂର୍ବରୁ ଏଇଟା ଖାଇବୁ ଶୋଇଲା ପରେ 1.5 ପାନ ଉଠିବା ପୂର୍ବରୁ 2.5 ପାନ ଖାଇବୁ ଟୋଟାଲ 3.5 ପାନ କୋରୋନା କଣ କୋରୋନା ତ ବାପା ତୋ ପାଖ ମାଡିବନି बाबा ରୁହ ଅପେକ୍ଷା କର ତମେ ଆଉ ଗୋଟେ ପୁଟୁଳି ଖୋଲୁ ରେ औषध दौजी आज्ञा ଜଲ୍ଦି ଏଇଟା ନିଅ ମାଡ଼ ଦେଲେ ମିଳୁନି ସମସ୍ତେ ମିଶିକି ନେବ ତାକୁ କହିନି ଖାଇବା ପାଇଁ ତୁମେ ସବୁଟା ଖାଇବ ହେଲା ହଉ जय सुबोध बाबांकर जय सुबोध बाबांकर
ଜୟ ସୁଭଦ୍ରା ମହେନ୍ଦ୍ର କରୋନା ଆଗୋ କରୋନା ଆଗୋ କରୋନା ଆଗୋ ଭୋଜନ ବେଳ ହେଇଗଲାଣି, ଚାଲ ଯିବା। ହାଡିଆ ତାକୁ ଡେଇ କୁଆଡେ ଧାଇଛୁ ରେ ଡର ହେଇନା କି ଥକା ନା କିଛି ନା ରହରେ ହାଡିଆ କୁଆଡେ ଧାଉଛୁ ହାଡିଆ ହବନି ରେ ହବନି ରେ କାଟିଲାରେ କାଟିଲାରେ ଧରି ପୁଅ ଛାଡରେ କାଟିଲାରେ ଔଷଧ ଖାଇ ଦେଇଛି ଯେ ଖାଲି ବହି ପଡୁଛି ଛାଡେ ଯାଏ ଝାଡା ଖାଇଲାରେ ଛାଡରେ କରୋନା ଔଷଧ ଦେଇଥିଲା ବହି ପଡୁଛି ରହୁନି ଟୋଟାଲେ ଛାଡରେ ମୁଁ ଯାଏ ହଉଶଳା ମୁଁ ସେ ମାଇକିନାଟା ପାଇଁ ଖାଇପାରିଲିନି ଆଉ ମୁଁ ତ ଖାଇ ଦେଇଛି ମୁଁ କହିଲି ବହି ପଡୁଛି ରେ ଚାଲ ସେ ଗଇବୁ ବୈଦ କତି ଯିବା ଗୋଟେ ସାର ଦେଇ ଆସେ ସାଙ୍ଗ ହେଇକି ଯିବା ମୁଁ ଆସେ ଛାଡେ ଯିବା ମେଡିକେ ଶୀଘ୍ର ଯା ବୈଦ ପାଖକୁ କଣ ଦେଇଦେଲା ମେଡିସିନ ମୋ ସେପଟେ ବହି ଯାଉଛି ସେ ଶଳା ବୈଦ କଣ ଔଷଧ ଦେଲା କେଣି ଶ୍ୱଶୁର କିଛି କାମ ଦଉନି ବହି ଯାଉଛି ରବେ ମୋର ତ ଉଠୁନି ଗୋଡ ଯିବା ଶୀଘ୍ର ଯିବା ଆମେ ଆଉ ହବନି ରେ ପୁଅ ହେଇ ତୋ ପିଲାଟା ପଡୁଛି ଆଶ୍ରମରେ ସେଦିନ ଥିଲେ ନା କଣ ହେଲେ ଔଷଧ ଦେଇଥିଲା ସେଦିନ ବହି ଝାଡା ତ ହଉଛୁ ଆମେ ତୋର କଣ ମୋର ତ ଖାଲି ବହି ପଡୁଛି ମୋର ବି କୁହନା ସେ ଔଷଧ ଖାଇକି ମୋର ତ ଖାଲି ଆଗରୁ ପଛରୁ ବହି ଚାଲିଛି ଆଉ ବ୍ୟସ୍ତ ନା ସେ ବୈଦ ପାଖକୁ ଯିବା ବୈଦକୁ ବହେ ପିଟିବା ମୁଁ ତ ବହି ପଡୁଛି ଯାହା ଦବା ଦବା ଆଉ ଗୋଳେଇ ପକା ଜୟ ବାବା ଯାହା ପାଉଛୁ ଗୋଳେ ବାବା କହୁଛନ୍ତି ଯାହା ପାଉଛ ଗୋଳେଇ ପକା ଏଣୁ ସେଣୁ ଯାହା ପାଉଛୁ ଗୋଳା ଗୋଳିଆ ପକା ଜୁଆ ପା ସେଆଡେ ଗୋଳିଆ ପକା ବାବା କହୁଛନ୍ତି ଜୁଆ ପା ସେଟା ଗୋଳା ଗୋଳି ଏଣୁ ସେଣୁ ଗୋଳେଇ ପକା ଜଲ୍ଦି ବୋଲ କିଏ ଯଦି କାହାର ଦେଖି ଦୁଃଖ ଦେବ ଜଲ୍ଦି କର ପଇସା ଗଲା ହାଡ ହାଡ ରହୁଛ ତ ଜଲ୍ଦି କର ଖାଲି ଗୋବରଟା ମିକ୍ସ କରୁଛି ଜଲ୍ଦି କଣ ହଉଛି ଏଠି ଆସ ଏଠି ମିଠି ଦେଖିବା ଲୁଚି ପଡବେ ମୁଣ୍ଡ ତଳ କର ଦେଖ କଣ କରୁଛନ୍ତି ଦେଖ ଏଠି ସବୁ କଣ ବେ ଗୋବର ମୁଁ ତ ମିଶିଥିଲେ ନା କଣ ବେ କୁକୁରକୁ ମିଶିଲେ ବେ ବାବା ବାବା ଏ କଣ ଏଇଟା ମିଶିଲାଣି ଗୋବର ଗୋବର କରୋନା ହଉଛି ଆଜ୍ଞା ଲୋକଙ୍କ ଦେହ ଖରାପ ହବ ଆଜ୍ଞା ଆପଣ ମୋ ନାଁ ଜାଣିଛୁ କଣ ବାବା ସୁବୋଧ ଯାହା ତତେ କହୁଛୁ ସେୟା କର ପଇସା ନେଲା ବେଳକୁ ତ ହାଡ ହାଡ ଆସିକି ନେଇଯାଉଛୁ ମାସକୁ ତ ଟାଇମ ହେଇଯାଉଛି ମାସକୁ ତ ପଇସା ନେଇଯାଉଛୁ କାମ କର ଆଜ୍ଞା ଆଜ୍ଞା କ୍ଷମା କର ବାବା କ୍ଷମା କରିବୁ ସେ ସଂସାର ଆଜିଗଲା ଆମର କଣ ଗଲା ଆଜ୍ଞା ବାବା ଯାହା କହୁଛୁ ସେଇଆ କର ବାବା ଆରେ ତୁମେ ହରିଆ ତମେ ଆଜି ମୋ ଆଶ୍ରମ ଆଡେ କୁଆଡେ ଆପଣ ଔଷଧ ଖାଇକି ଗୋଳେଇ ଗାଳି
ଆରେ ଏମିତି ତ ହବା କଥା ନୁହଁ। ହଉ ଠିକ ଅଛି, ତୁମେ ଏଠି ଅପେକ୍ଷା କର, ମୁଁ ଆଶ୍ରମ ଭିତର ଆଡୁ ଟିକେ ବୁଲିକି ଆସେ। ଆଜ୍ଞା ହଉ ବାବୁ। ଚା ପତ୍ର ଜଲ୍ଦି କର ବେ, ବାହାରେ ଲୋକ ଛିଡ଼ା ହେଲେ ଏଇଟା ସବୁ ଦେଖିଦେଲେ ଅସୁବିଧା ବହୁତ ହେଇଯିବ, ଜଲ୍ଦି କର। ବାବା ଚୁଟି ଗଲେଣି, ଆସ ଦେଖିବା କଣ କରୁଛି ଭିତରେ। କିଛି ପାଇବୁନି ଆଉ କିଛି ପାଇବୁନି ବାବା ଆଜି ଦରକାର ଟୁନା ହାରିଆ ତମ ନା ଟୁନା ହାରିଆ ସବୁ କଣ ଏସବୁ କଣ ତୁମେ ଆମକୁ ଏ ଦେଇ ଠକୁଛ ମୁଁ ଦଉ ଆମର ଶୋଇ ପଡୁଛି ଆମର ସବୁ ଏସବୁ କଣ ବାବା ମୋ ମୁଣ୍ଡରେ ଟୋକରେ କି ଅସୁବିଧା କେଜାଣି ତା ଛୁଆ ପିଲା ସବୁ ପଳେଇଲେ ତା ତୋ ପାଇଁ କାହିଁକି ଆସିଥିଲି ମତେ ଲାଗୁଛି ଆଉ ଟୁନା ହାରିଆ ଛାଡ଼ିବନି ମୋ ଜଲ୍ଦି ଶୁଣ ଯିବା ଶନିଆ ଆସେ ମୋ ଚଷମା ଖସି ପଇଲାଣି ମୋ ଚଷମା ଆମେ ସବୁ ଟୋକା ବାତରା କିନ୍ତୁ ଆମ କଥା ପୁରା